ବର୍ତ୍ତମାନ ଆମେ ଟ୍ରେଡ୍ ଫେୟାର ଅଛୁ, ଆପଣ ଦେଖିପାରୁଥିବେ ବାଚସ୍ପତି ରହିଛନ୍ତି, ସିଧାସଳଖ ସେ ଟ୍ରେଡ୍ ଫେୟାର ବୁଲୁଛନ୍ତି। ଟ୍ରେଡ୍ ଫେୟାରରେ ଯେଉଁ ଆମର କୁଶଳୀ କାରିଗରମାନେ ଆସିଛନ୍ତି, ସେମାନେ ମ୍ୟାଡ଼ାମଙ୍କୁ ନିଜର କାରିଗରୀ ଦେଖାଉଛନ୍ତି। ମ୍ୟାଡ଼ାମ ମଧ୍ୟ ଖୁସି ହେଉଛନ୍ତି ତାଙ୍କର କାରିଗରୀକୁ ଦେଖିକି। ପ୍ରତି ଗୋଟିଏ ପରେ ଗୋଟିଏ ଷ୍ଟଲ୍ ସେ ଯାଉଛନ୍ତି, ପ୍ରତି ଷ୍ଟଲ୍ରେ ଯେଉଁ କଳା କାରିଗର ରହିଛି ତାକୁ ସେ ଦେଖୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସବାଇ ଘାସର ବର୍ତ୍ତମାନ ଯେଉଁ କ୍ରାଫ୍ଟ ରହିଛି ତାକୁ ମଧ୍ୟ ମ୍ୟାଡ଼ାମ ଦେଖୁଛନ୍ତି, କଥା ହେଉଛନ୍ତି ତାଙ୍କ ସହିତ, ସେମାନେ କେମିତି ଆସୁଛନ୍ତି, କେମିତି ତାଙ୍କର ବିଜନେସ୍ ହେଉଛି ଏବଂ ପଚାରି ବୁଝୁଛନ୍ତି। ଏବଂ ସବାଇ ଘାସ ଆଜି ଗୋଟେ ବ୍ରାଣ୍ଡରେ ପରିଣତ ହୋଇଛି, ଲୋକଙ୍କର ଇଣ୍ଟରେଷ୍ଟ ରହୁଛି ଏ ଜିନିଷ ପ୍ରତି। ମ୍ୟାଡ଼ାମ ଅର୍ଗସକୁ ସ୍ୱାଗତ କରିବି, ଆପଣ ଆସୁଛନ୍ତି, ଷ୍ଟଲ୍ ଦେଖୁଛନ୍ତି, ବି ଟୁ ବିକୁ ମ୍ୟାଡ଼ାମ ଏଥର ମଧ୍ୟ ଫୋକସ୍ କରାହେଇଛି। ଆପଣ ଦେଖୁଥିଲେ ଏବେ ସବାଇ ଘାସରେ ସେମାନେ ସୁନ୍ଦର କଳାକୃତି ନେଇକି ଆସୁଛନ୍ତି, କେମିତି ଦେଖୁଛନ୍ତି ଟ୍ରେଡ୍ ଫେୟାର ଓଡ଼ିଶାରେ? ପ୍ରତ୍ୟେକ ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଭିନ୍ନ ଭିନ୍ନ କାମର କରୁଥିବା କାରିଗରମାନେ ମଧ୍ୟ ଓଡ଼ିଶାରେ ଅଛନ୍ତି। ଆମେ ଯେମିତି କହିବା ଧାନ ପାନ ମିନ ପାଇଁ ପ୍ରସିଦ୍ଧ ବାଲେଶ୍ୱରରେ, ଆଜି ଧାନକୁ ନେଇକରି ଯେଉଁଭଳି ଭାବରେ ସେମାନେ କଳାକୃତି କରୁଛନ୍ତି, ମୟୂରଭଞ୍ଜର ସବାଇ ଘାସ ସେହି ଅଞ୍ଚଳର ପାଣିପାଗ ଅନୁକୂଳ ଯେଉଁ ସବାଇ ଘାସ, କିମ୍ବା ଝୋଟ କେନ୍ଦ୍ରାପଡ଼ାର ଝୋଟର କଥା କୁହାଯାଉ, ଭିନ୍ନ ଭିନ୍ନ ଜାଗାରେ ଯେପରିକି ଆମର କନ୍ଧମାଳ ଜିଲ୍ଲାର ବିଭିନ୍ନ ପ୍ରଡ଼କ୍ଟ ସବୁ ରହିଛି ତାକୁ ନେଇକରି ଆଜି ହଳଦୀ ତ ବିଶ୍ୱରେ ଜିଓଟ୍ୟାଗ୍ ମଧ୍ୟ ମାନ୍ୟ ପାଇଛି। ତେଣୁ ଇଏ ଯେଉଁ ପ୍ରକାର ଜିନିଷ ସବୁ ଓଡ଼ିଶାରେ ଅଛି, ବହୁତ ଭିନ୍ନ ଭିନ୍ନ ବିଭବରେ ଭରପୁର ଓଡ଼ିଶା। ପ୍ରତ୍ୟେକ ଜିଲ୍ଲାର ନିଜର ସ୍ୱତନ୍ତ୍ର କଳାକୁଶଳତା ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଭିନ୍ନ ଭିନ୍ନ ପର୍ଯ୍ୟଟନସ୍ଥଳୀର ମଧ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି। ଏବଂ ଆମର ଯେଉଁ ମାନବ ସମ୍ବଳ, ସେମାନେ ଆଜି ପରିଶ୍ରମର ଦିଗ ପରିଶ୍ରମ କରିବାରେ ଆଉ କୁଣ୍ଠାବୋଧ କରୁନାହାନ୍ତି, ଆଜି ସେମାନେ ପରିଶ୍ରମୀ ହେବାକୁ ଲାଗିଛନ୍ତି, ଅନ୍ୟଠାରୁ ଶିଖିଛନ୍ତି ଏବଂ ଯାହାଫଳରେ ଆଜି ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଏଇ ତୃଣମୂଳ ସ୍ତରର ଆମର ମାନବ ସମ୍ବଳ ଆଜି ଓଡ଼ିଶାର ବିକାଶରେ। ମୟୂରଭଞ୍ଜ ଦେଖିଲି, ମୋ ନୟାଗଡ଼ ଜିଲ୍ଲା ଦେଖିଲି, ଛେନାପୋଡ଼ ନୟାଗଡ଼ର ଏତେ ଦୂରରୁ ସେମାନେ କାରିଗର ନେଇକରି ଆସିଛନ୍ତି, ଛେନାପୋଡ଼ ପରିବେଷଣ କରୁଛନ୍ତି। ମୟୂରଭଞ୍ଜ ଦେଖିଲି, ବାଲେଶ୍ୱର ଦେଖିଲି, ଏପଟେ କଟକରେ ଦେଖିଲି, ଏଇଠି ଆମର ଓରମାସର ବର୍ତ୍ତମାନ ତାଙ୍କର ଯେଉଁ ମାର୍କେଟିଂ ସୋସାଇଟି କରିଛନ୍ତି ଓରମାସ ଅଧୀନରେ ଆସିକି, ମାନେ କଳାଜିରା ରାଇସ୍ ଇଏ ଗୋଟେ ବହୁତ ଇଏ ନିଶ୍ଚିତ ଭାବରେ ୟାର ମୂଲ୍ୟ ବହୁ ଅଧିକ ଅଛି, ବର୍ତ୍ତମାନ ୟାର ଡିମାଣ୍ଡ ବଢ଼ିଛି ଏବଂ ୟାର ଚାଷ କରିବା ଧାନ ଏଇ କଳାଜିରା ଚାଷ କରିବା ପାଇଁ ମଧ୍ୟ ଚାଷୀ ଆଗ୍ରହ ପ୍ରକାଶ କଲେଣି। ଯଦିଓ ଉତ୍ପାଦନ ଅନ୍ୟ ଧାନ ତୁଳନାରେ କମ୍, କିନ୍ତୁ ୟାର ପ୍ରାଇସ୍ ଯେଉଁ ଅଛି, ୟାର ଯେଉଁ ଭାଲ୍ୟୁ ଅଛି, ଚାଷୀ ଉତ୍ସାହିତ ହେଉଛନ୍ତି କରିବା ପାଇଁ। ଆଜି ଆମର ଲେମନ୍ ଗ୍ରାସ୍ କେଉଁଠି ଚାଷ କରୁଛନ୍? କୋରାପୁଟରେ ଲେମନ୍ ଗ୍ରାସ୍ ଚାଷ ସହିତ ଲେମନ୍ ଗ୍ରାସ୍ର ଯେଉଁ ଏସେନ୍ସଟାକୁ ଆଜି ଏହାର ଡିମାଣ୍ଡ ମଧ୍ୟ ବହୁ କ୍ଷେତ୍ରରେ ବ୍ୟବହାର, ଏପରିକି ପରିବେଶ ପରିଷ୍କାର କରିବା ଠାରୁ ଆରମ୍ଭ କରି ଆମର ସେଣ୍ଟେଡ୍ ଇଏ ସେଣ୍ଟ ରୂପେ ବ୍ୟବହାର କରାଯାଉଛି, ଷ୍ଟାର ହୋଟେଲ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ। ତେଣୁ ସମସ୍ତେ ଆଜି କରିବାକୁ ଆଗେଇ ଆସିଲେଣି, ବଜାରରେ ଏହାର ଭାଲ୍ୟୁ ଅଛି, ଦର ଅଛି ଏବଂ ସେ ଦରକୁ ମାନେ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ପୁରା ଦମରେ ଲାଗିଛନ୍ତି। ନମସ୍କାର ଷ୍ଟଲ୍, ହଉ ଠିକ୍ ଅଛି। ଆପଣ ଦେଖୁଛନ୍ତି ମ୍ୟାଡ଼ାମ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ଯାଉଛନ୍ତି, ଓରମାସ ଠାରୁ ଆରମ୍ଭ କରିକି ଯେଉଁ ବି ଟୁ ବିକୁ ପ୍ରମୋଟ୍ କରାହେଇଛି ଏବଂ ଏହା ସହିତ କେମିକାଲ ଫ୍ରି ଶାଢ଼ୀ କଥା କୁହନ୍ତୁ, ସବାଇ ଘାସ କଥା କୁହନ୍ତୁ, ବିଭିନ୍ନ ଯେଉଁ ପ୍ରଡ଼କ୍ଟସ୍ ରହିଛି ଓଡ଼ିଶାର ଯେଉଁ କଳା କାରିଗର ରହିଛି, ଖାସ କରି MSME କଥା କୁହନ୍ତୁ, ଷ୍ଟାର୍ଟଅପ୍ କଥା କୁହନ୍ତୁ, ଏସବୁ କଥାକୁ ଅନ୍ତର୍ଜାତୀୟ ମେଳାରେ ପ୍ରମୋଟ୍ କରାଯାଉଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ବାଚସ୍ପତି ନିଜେ ତାର ଆଜି ସାକ୍ଷୀ ହୋଇଛନ୍ତି, ବୁଲୁଛନ୍ତି, ତାଙ୍କୁ ମଧ୍ୟ ଭଲ ଲାଗୁଛି। ଏବଂ ଯେତେବେଳେ ଦେଖନ୍ତୁ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେତେବେଳେ ବାଚସ୍ପତି ଆସୁଛନ୍ତି, ଯେଉଁମାନେ ବିଜନେସ୍ କରିବା ପାଇଁ ଆସୁଛନ୍ତି ସେମାନଙ୍କର ମଧ୍ୟ ମନୋବଳ ବୃଦ୍ଧି ହେଉଛି। ପ୍ରଗତି ମଇଦାନ ଓଡ଼ିଶା ପେଭିଲିଅନରୁ କ୍ୟାମେରା ପର୍ସନ ନିରଞ୍ଜନ ସହିତ ଗଗନ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।